ଭୂତକଟି ପାଲଟିଛି ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର। 24 ଘଣ୍ଟା ତାଲା ଝୁଲୁଛି କେନ୍ଦ୍ରରେ, ଚିକିତ୍ସା ପାଇପାରୁନାହାନ୍ତି ଅଞ୍ଚଳର ଗାଈଗୋରୁ। ଏ ହେଉଛି ବନ୍ତ ବ୍ଲକର ଛୁଆଲସିଂ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ ହୋଇଥିବା ପ୍ରାଣୀଧନ ଚିକିତ୍ସାଳୟ କେନ୍ଦ୍ରରେ 24 ଘଣ୍ଟା ତାଲା ଝୁଲୁଛି। କର୍ମଚାରୀ ନଥିବାରୁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହେଉଛି। ଚାରି ପାଞ୍ଚ ବର୍ଷ ବେଶୀ ହବ ଡାକ୍ତର ଆସୁନାହାନ୍ତି, ଆମେ ବାହାରକୁ ନେଇକି ଦେଖାଉଛୁ। ଆମର ଭାଇ ଗୁରୁ ବାଛୁରୀ ବନ୍ଧା ହେଇଛି, ଏତେ ଓଡ଼ରୁ ବାହାରି ପଡ଼ିଲା ଯେ ଆମର 1200 ଟଙ୍କା ଖର୍ଚ୍ଚ ହେଲା, ଏଠୁ ହେଇପାରିଲାନି। ସେପଟେ ଅଞ୍ଚଳର ଗାଈଗୋରୁଙ୍କର ଫାଟୁଆ ଚର୍ମ ବିଣ୍ଡି ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟୁଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ହେଉଛି। ବିଶେଷ କରି ପଞ୍ଚାୟତର ଗୋପାଳପୁର, ବରହମପୁର, ପଳସା ଆଦି ଗ୍ରାମ ଚାଷୀ ବହୁଳ ଗାଁ ହୋଇଥିବାରୁ ସମ୍ପୂର୍ଣ୍ଣ ଭାବେ ଗାଈଗୋରୁ ଉପରେ ନିର୍ଭରଶୀଳ, ତେଣୁ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ମୋର 7ଟି ଗାଈ ଅଛନ୍ତି, କାଇଁ ସୁବିଧା କ'ଣ ଆମେ ପାଉଛୁ? ଏଠି ତ କେହି ଆସୁନାହାନ୍ତି, ଆଉ ସେଇ ରକମ ତାଲା ପଡ଼ିକି ରହିଛି, ଆଉ ଆମେ ହଇରାଣ ହେଉଛୁ, ଆଉ ଅଧେ ମରୁଛନ୍ତି ଅଧେ ବଞ୍ଚୁଛନ୍ତି, ଏଇଆ ଆଉ କ'ଣ। ଏଇଠି ଅଛି କାଇଁ ଡାକ୍ତର? କାଇଁ ଡାକ୍ତର ବା କେହି ଆସୁନାହାନ୍ତି, ଖାଲି ନା କେଉଁଠି ପଶୁ ଡାକ୍ତରଖାନା ହବ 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 ହବ, ଆଉ କାଇଁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ବିଭିଙ୍କୁ ପଚାରିବାରୁ ଯେ ଏଠି କାହିଁକି LI ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କରାହେଇନି, ସେ ମୋତେ ଉତ୍ତର ଦେଲେ ଯେ ଏପର୍ଯ୍ୟନ୍ତ ଆମର ପୋଷ୍ଟିଂ ଭ୍ୟାକେନ୍ସି ଅଛି, କିନ୍ତୁ ପୋଷ୍ଟିଂ ସେଠି ଦିଆଯାଇ ନାହିଁ, ସେଥିପାଇଁ ଆମେ ଏଠି କିଛି କରିପାରିନୁ। ଯଦି କିଛି କରିବାର ଅଛି ତାହେଲେ ଆପଣ ଉପରୋକ୍ତ ଅଫିସରକୁ ଯାଇକି ଭେଟ କରନ୍ତୁ। ଏ ବହୁତ ଅଭିଯୋଗ କଲାପରେ ବିଭୁ ଏ କଥାକୁ ଶୁଣିନାହାନ୍ତି, ସେ କହିଲେ ଆପଣ ଯେଉଁଠିକି ଯାଇପାରନ୍ତି, ଯାହା କରିବାର ଅଛି କରନ୍ତୁ। ଏହି ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର ଏବେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯିବାକୁ ବସିଛି। ନିରୀକ୍ଷଣ କେନ୍ଦ୍ରରୁ ସ୍ଥାନୀୟ ଅଞ୍ଚଳର ପ୍ରାଣୀଙ୍କୁ ଚିକିତ୍ସା ସେବା ମିଳିବା ତ ଦୂରର କଥା, କେନ୍ଦ୍ର ଏବେ ନିଜେ ସେବା ଖୋଜୁଛି। ଏବେ ଗାଁ ଗହଳିରେ ବ୍ୟାପିବାରେ ଲାଗିଛି ଚର୍ମବିଣ୍ଡି ରୋଗ ସହ ଫାଟୁଆ ରୋଗ। ପ୍ରତ୍ୟେକ ଦିନ ଏହି ରୋଗରେ ପଡ଼ି ଶହ ଶହ ଗୋରୁ ଗାଈ ମୃତ୍ୟୁବରଣ କରୁଥିବା ବେଳେ ଏବେ ବି ବନ୍ତ ବ୍ଲକ ଛୁଆଳସିଂ ପଞ୍ଚାୟତ ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ରରେ ତାଲା ଝୁଲୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର ନିର୍ମାଣ କରାଯାଇଥିଲା କାହିଁକି? ଭଦ୍ରକ ଭଣ୍ଡାରୀ ପୋଖରୁ ସତ୍ୟଜିତ ନାୟକ, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30ରେ।